ସଂସ୍କୃତ ଶିକ୍ଷକଙ୍କ ପରଲୋକ। ସବୁବେଳେ ହସ ହସ ଚେହେରା ଆଉ ଖୁସି ମିଜାଜର ବ୍ୟକ୍ତି। ପେଶାରେ ସେ ଜଣେ ଶିକ୍ଷକ ଆଉ ତା ସହିତ ସେ ଜଣେ ଏଲ୍ଆଇସିର ବେଶ୍ ଜଣାଶୁଣା ଏଜେଣ୍ଟ। କେତେବେଳେ ସେ ଗାଁରେ ତ ଆଉ କେତେବେଳେ ସେ ଚାକିରି କ୍ଷେତ୍ରରେ। ଜୀବନକୁ ନେଇ କେତେବେଳେ ମୁଡ୍ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଆଉ କେତେବେଳେ କଲରଫୁଲ୍ ଷ୍ଟାଟସ୍। କରିପୁର ସ୍କୁଲରେ ଶିକ୍ଷକ ତଥା ଏଲ୍ଆଇସି ଏଜେଣ୍ଟ ଭାବେ କାମ କରୁଥିବା ଏହି ବ୍ୟକ୍ତି ଜଣକ ହେଉଛନ୍ତି ଅଜିତ କୁମାର ମହାନ୍ତ, ଚମ୍ପୁଆ ବ୍ଲକ ଅନ୍ତର୍ଗତ ସରାଜପଶି ଗ୍ରାମର। ସବୁଠୁ ଆଶ୍ଚର୍ଯ୍ୟର କଥା, ଏହି ବ୍ୟକ୍ତି ଜଣକ ନିଜ ଘର କରିପୁରରେ ସକାଳ ସମୟରେ ଫୁଲ ଗଛରେ ପାଣି ଦେବା ସମୟରେ ହଠାତ୍ ତାଙ୍କ ମୁଣ୍ଡ ବୁଲେଇଲା ଆଉ ସେ ଅସ୍ୱସ୍ତି ଅନୁଭବ କରି ତଳେ ପଡ଼ିଯାଇଥିଲେ। ତାପରେ ସଙ୍ଗେ ସଙ୍ଗେ ଜାମସେଦପୁରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଡାକ୍ତରମାନଙ୍କର ଦୀର୍ଘ ଦେଢ଼ ମାସର ଚେଷ୍ଟାରେ ବିଫଳ ହେବା ପରେ ତାଙ୍କୁ ଭୁବନେଶ୍ୱର ଉତ୍କଳ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ଗତ ଶୁକ୍ରବାର 4ଟା ସମୟରେ ସବୁଦିନ ପାଇଁ ଆଖି ବୁଜିଦେଲେ। ତାଙ୍କର ମୃତ୍ୟୁ ପରେ ଗାଁରେ ସମ୍ପୂର୍ଣ୍ଣ ମାତ୍ରାରେ ଶୋକର ଛାୟା ଖେଳିଯାଇଛି। ତାଙ୍କର ମୃତ୍ୟୁ ବେଳକୁ 50 ବର୍ଷ ହୋଇଥିଲା। ତାଙ୍କର 2ଟି ଝିଅ, ଗୋଟିଏ ଛୋଟିଆ ପୁଅ ଆଉ ସ୍ତ୍ରୀ ଆଉ ମା ବୁଢ଼ୀକୁ ଛାଡ଼ି ସେ ଏବେ ଆରପାରିରେ। ଏହି ମୃତ୍ୟୁରେ ସ୍କୁଲ, ଗାଁ ଆଉ ଅଞ୍ଚଳବାସୀ ମଧ୍ୟ ଶୋକର ବାତାବରଣ ସୃଷ୍ଟି ହୋଇଯାଇଛି। ତାଙ୍କ ମର ଶରୀର ସରାସପଶିରେ ପହଞ୍ଚିବା ପରେ ବହୁ ବ୍ୟକ୍ତି ଶେଷ ଦର୍ଶନ କରିଥିଲେ। ଏହାପରେ ତାଙ୍କର ଶେଷକୃତ୍ୟ ସମ୍ପୂର୍ଣ୍ଣ କରାଯାଇଛି। ଚମ୍ପୁଆ ସରାସପଶିରୁ ପ୍ରଦୀପ ମହାନ୍ତଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଆ।